ନମସ୍କାର ଓଡ଼ିଶା, ଆଜି ମୁହୂର୍ତ୍ତ ହେଉଛି ପୁରୁଣା ବର୍ଷ ଶେଷ ବର୍ଷ ବର୍ଷର ଶେଷ ମାସ। ଅଫିସର ମୁଭି ମୁହୂର୍ତ୍ତ ହେଉଛି, ଟାଇଟଲ ହେଲା ଅଫିସର। ଓବିଅସ୍ଲି ଡେଡିକେଟ୍ ଟୁ ଅଲ୍ ଅଫିସର୍ସ, ପୋଲିସ ଅଫିସର୍ସ ହଉ କି ଆମର ଇଣ୍ଡିଆନ ଆର୍ମି ଅଫିସର୍ସ ହଉ, ଡେଡିକେଟ୍ କରାହେଉଛି। ତ କ୍ୟାରେକ୍ଟର ବି ମୋର ରହୁଛି ଅଫିସର, ପାଞ୍ଚ ଜଣ ରହୁଛନ୍ତି ଏଇଠି ଅଫିସର, ତାକୁ ନେଇକି ମୁଭି ହେଉଛି ଅଫିସର। ୟେସ୍, ମୁଁ ବହୁତ ଏକ୍ସାଇଟେଡ୍, ଥ୍ୟାଙ୍କସ୍ ଟୁ ପ୍ରଡ୍ୟୁସର୍ ଡିରେକ୍ଟର ନାରାୟଣ ଭାଇ ଆଣ୍ଡ ପ୍ରଡ୍ୟୁସର, କାହିଁକିନା ସେମାନେ ଚଏସ୍ କରିଛନ୍ତି। ଏଜ୍ ଏ କପଲ୍ ଆମେ ଏଥର ଦେଖାଯିବୁ। ଆଇ ଥିଙ୍କ ୟା ପୂର୍ବରୁ ମୁଁ କରିଥିଲି ଶହୀଦ ରଘୁ ସର୍ଦ୍ଦାର, ସେଇଥିରେ ଆମେ ଦୁଇ ଜଣ ଆମ ଅପୋଜିଟ୍ରେ ଆମେ ନଥିଲୁ। ସୋ ମୋତେ ବହୁତ ଭଲ ଲାଗେ ରୁଦ୍ରଙ୍କ ସହିତ ଅଭିନୟ କରିବା ପାଇଁ, ଯେହେତୁ ଅବଭିଅସ୍ଲି ଏଇଟା ଗୋଟେ ସ୍କ୍ରିନ୍ର ମୌକା ଥାଏ, ଆମେ ରିଅଲ୍ କପଲ୍ ରିଲ୍ ହେଇକି ବି ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଆଉ ଯେମିତିକି ମୁହୂର୍ତ୍ତ ହେଉଛି ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ସିନେମା କରିବା ବହୁତ ହି କଷ୍ଟ ହୋଇଯାଇଛି। ବହୁତ ବଡ଼ ବଡ଼ ସିନେମା ହୋଇକି ବି ତାଙ୍କୁ ରିକଭର କରିବା କଷ୍ଟ ହୋଇଯାଉଛି, ବହୁତ ଛୋଟ ସିନେମା ହେଲେ ମଧ୍ୟ ଚାଲିବା କଷ୍ଟ ହୋଇଯାଉଛି। ସୋ ମୁଁ ୱିଶ୍ କରିବି କି ନୂଆ ବର୍ଷରେ ସମସ୍ତେ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ଯେମିତିକି ଅଫିସର ଟ୍ୟାଗ୍ ଅଛି, ଟାଇଟଲ୍ ଅଛି, ବହୁତ ଭଲ ଅଛି। ମୋର ତ ଏଇଟା ଫାର୍ଷ୍ଟ ଫିଲ୍ମ ନୁହଁ, ମୋର ଫାର୍ଷ୍ଟ ଫିଲ୍ମ ମନୋହର ଯାଯାବର ଥିଲା, ସେକେଣ୍ଡ ଫିଲ୍ମ ହାଏ ମୋର ଦିଲ, ଥାର୍ଡ଼ ଫିଲ୍ମ ଏବେ ଏ ପ୍ରେମ ଖାଲି ତରି ପାଇଁ ଜାନୁଆରୀ କି ଫେବୃଆରୀରେ ରିଲିଜ୍ ହେବ। ତ ଏଇଟା ମୋର ଚାରି ନମ୍ବର ଫିଲ୍ମ। ତ ମୁଁ ତିନିଟା ଫିଲ୍ମ ଯାକ MC ପ୍ରଡ଼କ୍ସନ୍ ବ୍ୟାନର୍ରେ କରିଥିଲି, ଏଇଟା ଅନିତା ପ୍ରଡ଼କ୍ସନ୍, ଯାହା ପ୍ରଡ୍ୟୁସର୍ଙ୍କୁ ବହୁତ ଧନ୍ୟବାଦ ଯାହା ମୋତେ ଆଉ ଗୋଟେ ଚାନ୍ସ ଦେଲେ। ତ ଭାବୁଛି ନିହାତି ଭାବରେ ଭଲ ହେବ ଫିଲ୍ମ, ଆଉ ସମସ୍ତେ ଆସିବେ ଦେଖିବେ, ଇଏ ଟୋଟାଲ୍ ଭିନ୍ନ ଧରଣର ଫିଲ୍ମ। ତ ଆମ ସହିତ ରୁଦ୍ର ଭାଇ ଅଛନ୍ତି, ଦୁଷ୍ମନ୍ତ ଭାଇ ଅଛନ୍ତି, ତ ଆଶା କରୁଛି କି ନିହାତି ନିହାତି ଭଲ ହେବ। ଆଣ୍ଡ ଅନିତା ପ୍ରଡ଼କ୍ସନ୍ରେ ମୁଁ କରୁଛି ଏ ଫିଲ୍ମକୁ ନେଇକି, ମୁଁ ବହୁତ ହିଁ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ନର୍ଭସ୍ ବି ଅଛି, ବିକଜ୍ ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ବହୁତ ହିଁ ଭଲ ଲାଗୁଛି ଏଇ ଏଇ ପ୍ରଡ଼କ୍ସନ୍ରେ କାମ କରିବା ପାଇଁ, ଯେହେତୁ ମୋର ଫାର୍ଷ୍ଟ ଫିଲ୍ମ ତ ନର୍ଭସ୍ ନିହାତି ଲାଗିବ। ବଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗୁଡ଼ିଏ ଆଲବମ୍, ମ୍ୟୁଜିକ୍ ଭିଡ଼ିଓ କରିଛି, ପ୍ଲସ୍ ଚାରୋଟି ଓଡ଼ିଆ ମୁଭି ଦେଇ ସାରିଛି 2021 ଆଜିଯାଏ। ତ ପୁଣି ମୋତେ 2020 ଗୋଟେ ସୁଯୋଗ ଆସୁଛି ଫ୍ଲୋର ଯିବା ପାଇଁ, ଯେ ଗୋଟେ ନୂଆ ପ୍ରକାର ଓଡ଼ିଆ ମୁଭି, ଯେଉଁଟାକି ଅଫିସର, ଯେଉଁଟାକି ଆଜିଯାଏ ଅଫିସରମାନଙ୍କର ବ୍ୟକ୍ତିଗତ ଲାଇଫ୍, ପର୍ସନାଲ୍ ଲାଇଫ୍, ତା'ର ପ୍ଲସ୍ ଫ୍ୟାମିଲି ଲାଇଫ୍କୁ ନେଇକି କେବେ ଫିଲ୍ମ ହେଇନି। କିନ୍ତୁ ଏଥିରେ କ'ଣ ହେଉଛି ନା, ଯେଉଁ ଅଫିସରମାନେ ଅଛନ୍ତି ସେମାନେ ରାଜ୍ୟ ପାଇଁ ଯାହା କାର୍ଯ୍ୟ କରୁଛନ୍ତି, ସେମାନେ ଯେତେ ପ୍ରୋବ୍ଲେମ୍ ଆସିଲେ ବି ସେମାନେ ସେସବୁରୁ ବିଚ୍ୟୁତ ହେଉନାହାନ୍ତି, ତାଙ୍କ କାର୍ଯ୍ୟକୁ ଠିକ୍ଠାକ୍ କରୁଛନ୍ତି, ଯାହାଦ୍ୱାରା ରାଜ୍ୟବାସୀ ଏବଂ ରାଜ୍ୟର ମୁଖ୍ୟ ସମାନ ଶାନ୍ତିରେ ରହୁଛନ୍ତି। ଏଇ ଯେଉଁ କାହାଣୀ ନୂଆ କାହାଣୀଟେ, ତ ପ୍ରଯୋଗ ଯେତେବେଳେ ମୋତେ କହିଲେ ଯେ ଏଇଭଳିଆ କାହାଣୀଟେ ଭାଇ ଅଛି କରିବା, ତ ମୁଁ କହିଲି ଠିକ୍ ଅଛି। ତ ଯେଉଁମାନେ ମୋ ଟିମ୍ ଅଛନ୍ତି ପୁରୁଣା ଆର୍ଟିଷ୍ଟ, ଆଉ ମୋର ଟିମ୍ ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କୁ ନେଇକି ମୁଁ କରୁଛି। ଆଶା କରୁଛି ନିହାତି, ଯେମିତି 3-4 ଫିଲ୍ମ ଆଗରୁ ଭଲ ଦେଇଥିଲି, ଆଶା କରୁଛି ନିହାତି ଦର୍ଶକମାନଙ୍କୁ ଭଲ ଲାଗିବ। ଏଜ୍ ଏ ପ୍ରଡ୍ୟୁସର୍, ଏଜ୍ ଏ ଆକ୍ଟର ହିସାବରେ ଅନିତା ଏଣ୍ଟରଟେନମେଣ୍ଟର ପ୍ରଡ଼କ୍ସନ୍ ହାଉସ୍ରେ ପ୍ରଥମ ଆମେ ଓଡ଼ିଆ ଫିଲ୍ମକୁ ଭେଟି ଦେବା ପାଇଁ ଯାଉଛୁ ଓଡ଼ିଶାବାସୀଙ୍କୁ। ଏ ଫିଲ୍ମ ହେଉଛି 3 ଲାଙ୍ଗୁଏଜ୍ରେ ତିଆରି ହେବ, ଗୋଟେ ଓଡ଼ିଆ, ବେଙ୍ଗଲୀ ଆଉ ହିନ୍ଦୀ, 3 ଲାଙ୍ଗୁଏଜ୍ରେ ତିଆରି ହେଉଛି। ଫିଲ୍ମଟି ଟ୍ରୁ ଷ୍ଟୋରି ଅଛି, କୌଣସି କପିରାଇଟ୍ ନୁହେଁ, ଅରିଜିନାଲ୍ ଷ୍ଟୋରିକୁ ନିଆଇକି ପିକ୍ଚର୍ଟା କରାହେଇଛି। ପିକ୍ଚର୍ରେ ଆପଣ ଇମୋସ୍ନାଲ୍, ଆଉ ଗୋଟେ IPS ଅଫିସର୍ ସାଙ୍ଗରେ ଯେଉଁ ତା ସାଙ୍ଗରେ ସମାଜର ଯେଉଁ ଅଘଟଣ ସବୁ ଘଟୁଛି, ସେ ଘଟଣାକୁ ଘଟିକି ସେ କେମିତି ପାର ହେଇକି ସେ ଲୋକଙ୍କୁ ଭଲ ମେସେଜ୍ ଦେଉଛି ଆଉ ଲୋକଙ୍କ ସେବା କରୁଛି, ଏଇ ଟାଇପ୍ର ଆମେ ଫିଲ୍ମଟାକୁ କରିଛୁ। ଆଉ ଏଥିରେ ଗୀତ ଆପଣଙ୍କର ଦେଇଛନ୍ତି ଯଜ୍ଞ ଦାସ, ଭଲ ଗୀତ ସବୁ ହେଇଛି, ଗୀତ ସବୁ ଆମେ ବାହାରେ କରିବା,